ଚଳଚଞ୍ଚଳ ମା ମଙ୍ଗଳାଙ୍କ ପୀଠ କାକଟପୁରର ପ୍ରାଚୀନ ନଦୀ ତଟ ବାସିନୀ ମା ମଙ୍ଗଳାଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଆଶିଷ ଲାଭ ପାଇଁ ଶରଣ ପଶିଛନ୍ତି ଶ୍ରଦ୍ଧାଳୁ। ମୂଳାଷ୍ଟମୀରେ ମାଙ୍କ ବିଗ୍ରହକୁ 108 କୁମ୍ଭ ଜଳରେ ସ୍ନାନ ପରେ ଅଖଣ୍ଡ ଦୀପ ଜଳାଇ ଆରମ୍ଭ ହୋଇଥିଲା ଷୋଡ଼ଶ ଉପଚାର ପୂଜା। ପରମ୍ପରା ଅନୁସାରେ ପ୍ରତ୍ୟହ ଭୋର 4ଟାରୁ ସ୍ୱତନ୍ତ୍ର ପୂଜା ପରେ ସନ୍ଧ୍ୟାରେ ଚଳନ୍ତି ପ୍ରତିମାଙ୍କୁ ସୁସଜ୍ଜିତ ବିମାନରେ ମହିଷାସୁରକୁ ଠାବ କରିବାକୁ ରତ୍ନଗିରିକୁ ନିଆଯାଇଥାଏ। ପରେ ଦୁର୍ଗା ପ୍ରତିମାଙ୍କୁ ରତ୍ନବେଦୀରୁ ବାହାରକୁ ଆଣି ଏକତ୍ର ଭାବେ ପୂଜା କରାଯାଏ, ଯାହା ଜଗତୀ ପୂଜା ଭାବେ ବିଦିତ। ଜଗତୀ ପୂଜା ପରେ ମାଙ୍କ ଚଳନ୍ତି ପ୍ରତିମାଙ୍କୁ ରତ୍ନ ସିଂହାସନରେ ପୁନଃ ଅବସ୍ଥାପିତ କରାଯାଇ ପ୍ରଥମ ବେଶ ଲାଗି ହୁଏ। ପ୍ରତିପଦଠାରୁ ଦଶହରା ଯାଏଁ କାକଟପୁର ବାସିନୀ ମା ମଙ୍ଗଳାଙ୍କ 10ଟି ବେଶ ଅନୁଷ୍ଠିତ ହୋଇଥାଏ। କାକଟପୁର ବାସିନୀ ମା ମଙ୍ଗଳାଙ୍କ ପାଖରେ ଷୋଡ଼ଶ ପୂଜାର ରୀତିନୀତି ଅନୁଷ୍ଠିତ ହୋଇଥାଏ। ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଏହି ନୀତି ବହୁତ ଧୁମଧାମରେ ପାଳନ ହୁଏ ଏବଂ ମାଙ୍କ ପାଖରେ ବହୁତ ଆନନ୍ଦ ଉଲ୍ଲାସ ସହକାରେ ପୂଜା ଅର୍ଚ୍ଚନା ହୁଏ। ଯେଉଁ ମୂଳାଷ୍ଟମୀ ଯେଉଁଦିନ ପ୍ରଥମ ମଙ୍ଗଳବାର ମାଙ୍କର ପଡ଼େ ଆଷାଢ଼ ମାସରେ, ସେଦିନ ମହିଳା ଭକ୍ତମାନେ ଆସି ମା ମଙ୍ଗଳାଙ୍କ ପାଖରେ ନଡ଼ିଆ ଗୁଆ ମାଙ୍କ ପାଦ ତଳେ ବସିକି ଯାଆନ୍ତି ଯେ ତାଙ୍କର ପରିବାରର ମଙ୍ଗଳ କାମନା ପାଇଁ। ବର୍ତ୍ତମାନ ମାଙ୍କର ଶାରଦୀୟ ଦୁର୍ଗୋତ୍ସବ ଆରମ୍ଭ ହୋଇଛି। ଏହି ଶାରଦୀୟ ଦୁର୍ଗୋତ୍ସବରେ ଭକ୍ତମାନଙ୍କର ବିଶ୍ୱାସ ଅଛି ଯେ ମାଙ୍କର ଏସବୁ ଜାଗ୍ରତ ସମ୍ଭବ, କାରଣ ଆମର ଚଣ୍ଡୀରେ ଉଲ୍ଲେଖ ଅଛି, ଜାଗ୍ରତ ହିଁ ମହାଦେବୀ ଯଥା ଯୋଗ୍ୟଂ ତଥା ଗୁରୁ। ମାଆଙ୍କ କତି ଆସି ବହୁତ ଶାନ୍ତି ଲାଗୁଛି। ଛୋଟବେଳୁ ମାଆଙ୍କୁ ବହୁତ ବିଶ୍ୱାସ କରେ, ଆଉ ମାଆଙ୍କ ବିଷୟରେ ଆଉ କ'ଣ କହିବି, ମାଆ ତ ସବୁବେଳେ ମୋ ଡାକ ହିଁ ଶୁଣନ୍ତି। ଯେତେବେଳେ ଯାହା ବି ଡାକିଛି ମୋ ଦୁଃଖ ହିଁ ଦୂର ହୋଇଛି। ହଁ, ମାଆଙ୍କ ବିନା ମାଆଙ୍କୁ ଦେଖିଦେଲେ ତ ଲୁହ ବି ବାହାରି ଆସେ, ମାନେ ବହୁତ ମାଆଙ୍କୁ ମୋର ଭରସା ଆଉ ବିଶ୍ୱାସ। ସେପଟେ ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରେ ପାର୍ବଣ ପାଇଁ ସୃଷ୍ଟି ହୋଇଛି ଅପୂର୍ବ ଆଧ୍ୟାତ୍ମିକ ପରିବେଶ। ମା ଷୋଡ଼ଶ ଉପଚାର ପୂଜା ବେଳେ 6 ଭଉଣୀଙ୍କୁ ଭିନ୍ନ ଭିନ୍ନ ସମୟରେ ନିମନ୍ତ୍ରଣ କରିଥାନ୍ତି। ମୂଳାଷ୍ଟମୀରେ ପୂର୍ବତିକ ଚିଲିକାରେ ଥିବା କାଳିଜାଇ ଓ ମହାଳୟାରେ ମା ବିରଜାଙ୍କୁ ନିମନ୍ତ୍ରଣ କରାଯାଏ। ଦୁଇ ଭଉଣୀଙ୍କ ମଧ୍ୟରେ ମହାମିଳନକୁ ମାଙ୍କ ଭେଟଯାତ୍ରା କୁହାଯାଏ। ବିଭିନ୍ନ ଦିନ ବିଭିନ୍ନ ନୀତିକାନ୍ତି ପରେ ନିଶାର୍ଦ୍ଧରେ ମାଙ୍କ ପୂଜା ପରେ ପୁଣି ମୁଖ୍ୟ ମନ୍ଦିରକୁ ଫେରିଥାନ୍ତି। ବିଭିନ୍ନ ତିଥିରେ ମାଙ୍କୁ ଭିନ୍ନ ଭିନ୍ନ ବେଶରେ ସଜ୍ଜିତ କରାଯାଏ। ମା ଭଗବତୀର ଷୋଡ଼ଶାଦି ଦତ୍ତଙ୍କ ପୂଜା ଅର୍ଚ୍ଚନା କରାଯାଏ। ମୂଳାଷ୍ଟମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ଦଶହରା ଦିନ ମା ଭଗବତୀର ବିଜୟାଦଶମୀ ଉପରେ ପାଳିତ ହୁଏ। ତେଣୁ ମୂଳାଷ୍ଟମୀ ଦିନ ଠାରୁ ଦଶହରା ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଦିନ ଚଣ୍ଡୀ ହେବ ମା ଭଗବତୀ ପୀଠରେ। ପ୍ରତିଦିନ ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ମା ଭଗବତୀଙ୍କର ଚଳିତ ପ୍ରତିମା କାଠି ଠାକୁରାଣୀ ଦକ୍ଷ ପ୍ରଜାପତି ମନ୍ଦିରରୁ ବାହାରି ଭଗବତୀ ମନ୍ଦିରକୁ ପ୍ରତିଦିନ ନାଚି ନାଚି ଆସନ୍ତି ଏବଂ ରାତିରେ ଷୋଡ଼ଶ ପୂଜାର ପୂଜା ଶେଷ ହେବା ପରେ ରାତ୍ର ସମୟରେ ମା ଦକ୍ଷ ପ୍ରଜାପତି ମନ୍ଦିରକୁ ପ୍ରତିଦିନ ପ୍ରତ୍ୟାବର୍ତ୍ତନ କରନ୍ତି। ପାର୍ବଣର ଏହି ମହାର୍ଘ୍ୟ ସମୟରେ ମାଙ୍କୁ ଦର୍ଶନ କରି କରୁଣା ଲାଭ କରିବା ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। କୋଣାର୍କରୁ ମାନସ ଖଣ୍ଡୁଆଳ ଓ ବାଣପୁରରୁ ଅନନ୍ତ ଚରଣ ବାରିକ ରିପୋର୍ଟ, ନନ୍ଦିଘୋଷ ଟିଭି।